ପୁଲୱାମା ଆକ୍ରମଣକୁ ପୁରିଲା 3 ବର୍ଷ, ଏବେ ବି ଦେଶ ଭୁଲିନି 40 ସିଆରପିଏଫ୍ ଯବାନଙ୍କ ବଳିଦାନ। ଏବେ ବି ଗୁମୁରି କାନ୍ଦୁଛନ୍ତି ଅନେକ ପରିବାର। ଫେବୃଆରୀ 14 ତାରିଖ ଭାରତୀୟଙ୍କ ପାଇଁ ଏକ କଳା ଦିନ। ପୁଲୱାମା ରାଜପଥରେ ଲମ୍ବା ଲାଇନ୍ ହୋଇ ଆଗକୁ ଚାଲିଥିଲା ସିଆରପିଏଫ୍ ଯବାନଙ୍କୁ ନେଇ 780 ସେନା ବସ୍। ଟ୍ରାନଜିଟ୍ କ୍ୟାମ୍ପରୁ ଫେରୁଥିଲେ ପ୍ରାୟ 2500ରୁ ଅଧିକ ସିଆରପିଏଫ୍ ଯବାନ। ଠିକ୍ ଏତିକିବେଳେ ଯବାନଙ୍କ ବସ୍କୁ ଧକ୍କା ଦେଇଥିଲା ଏକ କାର୍, ଆଉ ବିରାଟ ବିସ୍ଫୋରଣରେ ନିମିଷକ ମଧ୍ୟରେ ଚାଲିଗଲା 40 ସିଆରପିଏଫ୍ ଯବାନଙ୍କ ଜୀବନ। ଏହି ଲୋମଟାଙ୍କୁରା ଦୃଶ୍ୟକୁ ମନେ ପକାଇଲେ ଆଜି ବି ଶିହରି ଉଠେ ପ୍ରତ୍ୟେକ ଭାରତୀୟଙ୍କ ଶରୀର, ଆଉ ମନେ ପଡ଼ିଯାଏ ଭାରତୀୟ ବୀର ଯବାନଙ୍କ ବଳିଦାନ। ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଖଣ୍ଡ ବିଖଣ୍ଡିତ ହୋଇ ଏଣେତେଣେ ପଡ଼ିଥିଲା ଯବାନଙ୍କ ଶରୀର, ଆଉ ରାଜରାସ୍ତା ହୋଇଯାଇଥିଲା ସମ୍ପୂର୍ଣ୍ଣ ରକ୍ତରଞ୍ଜିତ। ଘଟଣାକୁ ନେଇ ହାହାକାର ମଚିଯାଇଥିବା ବେଳେ ଶୋକରେ ବୁଡ଼ିଥିଲା ପୁରା ଭାରତବର୍ଷ, ଶୋକରେ ବୁଡ଼ିଥିଲେ ପ୍ରତି ଭାରତୀୟ। ଆତଙ୍କବାଦୀ ସଂଗଠନ ସୟିଦ ଇ ମହମ୍ମଦ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିବା ପରେ ଆରମ୍ଭ ହୋଇଯାଇଥିଲା ଭାରତୀୟ ସେନାର ଦୁର୍ବାକ୍ ଅପରେସନ, ଆଉ ଭାରତୀୟ ସେନା ନେଇଥିଲେ ଚରମ ପ୍ରତିଶୋଧ। ଘଟଣାର 12 ଦିନ ପରେ ଅର୍ଥାତ୍ ଫେବୃଆରୀ 26ରେ ଭାରତୀୟ ବାୟୁସେନା ପାକ୍ ଅଧିକୃତ କାଶ୍ମୀରରେ ବାଲାକୋଟରେ ଥିବା ସୟିଦ ଇ ମହମ୍ମଦର ବିଭିନ୍ନ ଆଡ୍ଡା ଉପରେ ଆକ୍ରମଣ କରି ଧ୍ୱଂସବିଧ୍ୱଂସ୍ତ କରିବା ସହ କରିଥିଲା ଚଳାଇଥିବା ଦମନଲୀଳା, ଯେଉଁଥିରେ ନିପାତ ହୋଇଥିଲେ 300ରୁ ଉର୍ଦ୍ଧ୍ୱ ଆତଙ୍କୀ। ଭାରତୀୟ ବାୟୁସେନାର ଏହି ଅପରେସନ ସଫଳ ହୋଇଥିବା ବେଳେ ହିରୋ ସାଜିଥିଲେ ୱିଙ୍ଗ କମାଣ୍ଡୋ ଅଭିନନ୍ଦନ ବର୍ତ୍ତମାନ। ଏହି ମର୍ମନ୍ତୁତ ଘଟଣାରେ ଶହୀଦ ହୋଇଥିଲେ 2 ଓଡ଼ିଆ ଯବାନ। ପ୍ରାଣ ହରାଇଥିବା ବୀର ଯବାନ ଆଜି ନାହାନ୍ତି ସତ, କିନ୍ତୁ ଏମାନଙ୍କ ବଳିଦାନ ପାଇଁ ଆଜି ପରିବାର ଲୋକଙ୍କ ସମେତ ସାରା ଭାରତବର୍ଷ ଝୁରୁଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।